ଗଜପତି ଜିଲ୍ଲାର କାଶୀନଗର ଏନ୍ଏସି ଅଞ୍ଚଳର ଉନ୍ନତି ଦାବିରେ ଆଜି କାଶୀନଗର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁ ପୁରାତନ ଏହି ଏନ୍ଏସିରେ ବିକାଶ ହୋଇନଥିବାରୁ ଆଜି ଜନସାଧାରଣଙ୍କ ପକ୍ଷରୁ ରାଲି ସହ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜବରଦଖଲ ଉଚ୍ଛେଦ, ଟାଉନ୍ହଲ୍ ନିର୍ମାଣ, ଗେଷ୍ଟ ହାଉସ୍, ଜିମ୍ନାସିୟମ୍, ପବ୍ଲିକ୍ ଲାଇବ୍ରେରୀ ପ୍ରଭୃତି ପ୍ରତିଷ୍ଠା ଦାବିରେ ବହୁ ସଂଖ୍ୟାରେ କାଶୀନଗର ଏନ୍ଏସି ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର କାଶୀନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ସମ୍ପନ୍ନ ରାଉତଙ୍କୁ ପ୍ରଦାନ କରିଥିଲେ।